ଗଛ ମାଗିଲେ ଯଦି ଗଛ ମାଗିବେ ତ ଆଜି ସେ କହିଲେ ଯେ ଗଛ କାହିଁକି ମାଗିଲେ କେତେ ଯାଇ ବ୍ଲଡ୍ ମାଗିବେ ତା ବି ଦେବୁ। ଶ୍ରୀଜୀଙ୍କ ସେବାରେ ସାହାଜୁଦ୍ଦିନ ବଡ଼ ଠାକୁରଙ୍କ ପାଇଁ ଦେଖାଇଲେ ବଡ଼ ହୃଦୟ। ସୋସିଆଲ ମିଡିଆ ତାଙ୍କୁ ନାଁ ଦେଇଛି ଆଉ ଜଣେ ସାଲବେଗର। କେବଳ ଭକ୍ତି କି ଭାବାବେଗର କଥା ନୁହେଁ, ସମାଜକୁ ସମାନତାର ବାର୍ତ୍ତା ବି ମିଳିଛି। ଚର୍ଚ୍ଚାରେ ଜଗାର ମୁସଲମାନ ଭକ୍ତ ରଥ ନିର୍ମାଣ ପାଇଁ ନିଜ ବାଡ଼ିରୁ ଦେଲେ ଗଛ। ଏ ଗଛଟି ଥିଲା 50 ବର୍ଷ ପୁରୁଣା, କିନ୍ତୁ ଜଗତର ନାଥଙ୍କ ପାଇଁ ଏ ଥିଲା ତାଙ୍କ ହୃଦୟର କଥା, ଆଉ ସେ ସେୟା ହିଁ କରିଥିଲେ। କେତେବେଳେ ଖୋର୍ଦ୍ଧାରୁ ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ବାଇରେ ସିମିଳି କି ଗଛ ଅଛି? ମୁଁ କହିଲି ଆଜ୍ଞା ସିମିଳି ଅଛି, ଲିମ୍ବ ଅଛି, ନା ସିମିଳି ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିପାରିବେ। ମୁଁ କହିଲି ଆଜ୍ଞା ଆପଣଙ୍କର ଗଛ ଆପଣଙ୍କର ସବୁ, କିଛି ନ ଭାବିକୁ ଖୁସିରେ ତାଙ୍କୁ ଏ କାଠଟି ଦାନ କଲି। ଖୋର୍ଦ୍ଧା ନିରାକାରପୁରର ଖଜୁରୀପଡ଼ା ଗାଁର ସାହାଜୁଦ୍ଦିନଙ୍କ କଥା ଆପଣ ଶୁଣିଲେ। ତାଙ୍କୁ ନେଇ କେବଳ ତାଙ୍କ ଗାଁ ନୁହେଁ, ପୁରା ଓଡ଼ିଶା ଖୁସି। କାରଣ ଆଜିର ଦିନରେ ସେ ପୁଣି ପ୍ରମାଣିତ କରିଛନ୍ତି, ଭକ୍ତି ଆଗରେ ଧର୍ମ ବାଧକ ସାଜେନି। ହୃଦୟରୁ ସେ କହନ୍ତି, ମୁଁ ଜଗନ୍ନାଥ ଦେଶର ଲୋକ, ଆଉ ତାଙ୍କରି ପାଇଁ ଏ ପୁଣ୍ୟ କାମ। ସେ ଟିଭିରେ ବଡ଼ ଠାକୁରଙ୍କର ସବୁ ରୀତିନୀତି ବି ଦେଖନ୍ତି, ସମ୍ମାନ ଜଣାନ୍ତି। ମୂଳ କଥା, ଆମେ ମୁସଲିମ ସମ୍ପ୍ରଦାୟକ ଏଣ୍ଟା ସମସ୍ତେ ଚାହୁଁଛୁ ଗୋଟେ ଜିନିଷ, ଭାଇଚାରା ଆମର ରହୁ, ବାର୍ତ୍ତା ଯାଉ, ଏଇଟା ଭାଇଚାରା ବଢ଼ୁ। ଜଗନ୍ନାଥଙ୍କ ଠାକୁରଙ୍କ କାମରେ ଲାଗିଲା, ମୁଁ ବହୁତ ଖୁସି। ଆମ ହିନ୍ଦୁ ଜାତି ଲୋକ ବି ଶୁଣିକିରି ଆମ ଏରିଆର ଇଏ ବହୁତ ଖୁସି। ପବିତ୍ର ଅକ୍ଷୟ ତୃତୀୟାରେ ବନ ବିଭାଗର କର୍ମଚାରୀଙ୍କ କଲ୍ ଆସେ, ବାଡ଼ିରେ ଥିବା ଗଛ ଦାନ ପାଇଁ କୁହନ୍ତି। ସାହାଜୁଦ୍ଦିନଙ୍କ ପ୍ରଶ୍ନ ଥିଲା କାହା ପାଇଁ, ବନ ବିଭାଗର ଉତ୍ତର ଥିଲା ଜଗନ୍ନାଥଙ୍କ ପାଇଁ। ଆଉ ତାପରେ ଆଜିର ଆଉ ଜଣେ ସାଲବେଗ ଆଉ କିଛି ଶୁଣିନଥିଲେ, ହଁ ଭରିଥିଲେ, କହିଥିଲେ ତାଙ୍କରି ଜିନିଷ ଆମେ ତାଙ୍କୁ ଦେଲୁ। ଖୋର୍ଦ୍ଧାରୁ ସଂଗ୍ରାମ ତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।